ମୋର ବେଶୀ କାହା ସହିତ କଥା ହୁଏ ନାହିଁ, ଯେତିକି ବି ହୁଏ ବାସ୍ ତୁମରି ସହିତ ହୁଏ। ମୁଁ ଫୋନ୍ ବି ଖାଲି ଫେସବୁକ୍ ସ୍କ୍ରୋଲ୍ କରିବା ପାଇଁ ଚଲାଉଥିଲି। ଜାଣିପାରୁନାହିଁ ଏହା ଭିତରେ ତୁମର ଅଭ୍ୟାସ କେମିତି ଲାଗିଗଲା। ବୋଧହୁଏ ତୁମ ଭଳି ମୋ ସହିତ କେହି କେବେ କଥା ହୋଇନାହାନ୍ତି। ମୋତେ ବି ସବୁ ନୂଆ ନୂଆ ଲାଗୁଥିଲା, କାହିଁକି ନା ଏହା ପୂର୍ବରୁ ଏଭଳି କିଛି ମୋ ସହିତ ହୋଇନଥିଲା। ତୁମ ସହିତ ପ୍ରତ୍ୟେକ ଦିନ କଥା ହେବା ଆଉ ଡେରିରେ ଶୋଇବା, ଧୀରେ ଧୀରେ ତୁମେ ମୋ ଅଭ୍ୟାସରେ ପରିଣତ ହେବା। ଆଉ ହୋଇଥାଇପାରେ ତୁମେ ଏମିତିକା ସମସ୍ତଙ୍କ ସହିତ କଥା ହେଉଥିବ, କିନ୍ତୁ ଏସବୁ ମୋ ପାଇଁ ନୂଆ ଥିଲା। କିନ୍ତୁ ହଠାତ୍ ତୁମେ ତୁମର ବ୍ୟବହାର ବଦଳାଇ ଦେଲ, ତାହା ବି ସେତେବେଳେ ଯେତେବେଳେ କାହାଣୀ ଟିକେ ଆଗକୁ ବଢ଼ୁଥିଲା। ଆଉ ଯେବେ ପ୍ରତ୍ୟେକ ଦିନ କଥା ହେବାର ଅଭ୍ୟାସ ତୁମେ ହିଁ ଲଗେଇଥିଲ, ତାକୁ କେମିତି ହଟେଇବି ସେ କଥା ବି କହିଦେଇ ଯାଇଥାନ୍ତ। ତୁମେ ନିଜେ ହିଁ ଆସିଥିଲ, ପୁଣି ନିଜେ ହିଁ ଚାଲିଗଲ। ଏତେ ଆଟେନସନ୍ ଦେଲା ପରେ ଆଗକୁ ଏଭଳି ଇଗ୍ନୋର କରିବ ଏକଥା ପ୍ରଥମେ କହିଦେଇଥାନ୍ତ। କାହିଁକି ଲୋକେ ଏଭଳି କରିଥାନ୍ତି? ନିକଟତର ହୋଇ ପୁଣି ଦୂରେଇ ଯାଇଥାନ୍ତି। ସେମାନଙ୍କୁ ଭୁଲିବା ପାଇଁ ବହୁତ କଷ୍ଟ ହୋଇଥାଏ, କାହିଁକି ନା ସେମାନେ ଆମ ଭିତରେ ଏକ ଅଭ୍ୟାସରେ ପରିଣତ ହୋଇସାରିଥାନ୍ତି।